शिशुमानक मानसिक विकास आमोद प्रमोद पाई अनेक योजना विभिन्न सहर तथा ब्लॉक सदर महकुमा गुड़ी करे शिशु उद्यान निर्माण करा जाउछि हेले रक्षणाबेक्षण अभावरु ता कामरे आसु पारि नाही केउठी पार्क रे गाय गोरु चरुछंती तो आउ केउठी असामाजिक व्यक्तिक अड्डा स्थली पालटिछि एही पार्क रक्षणाबेक्षण अभावरु जराजीर्ण अवस्था रे शिशु उद्यान पटामुंडे पौर परिषद पक्षर ब्लॉक कॉलोनी निकट में निर्माण होइछि शिशु उद्यान हेले विभिन्न अव्यवस्था पड़ी रही पार्कटी केउठी दोली भांगी गलाणी तो आउ केउठी लाइट चोरी हुई सार झुलुछि बड़ बड़ गच्छ भांगी पड़िबारु उद्यानटी नष्ट हेबाकु बसिलाणी एपटे असामाजिक व्यक्तिक आड्डास्थळी पालटिछि पार्क अनावना गच्छ उठिबा सह वर्षा हेले जमुछि पानी ଏଥିରେ ଲକ୍ଷାଧିକ ଟଙ୍କା ଇଏ ପାର୍କ ଖର୍ଚ୍ଚ ହୋଇଥିବା ଦ୍ୱାରା ଦୁଇ ତିନି ବର୍ଷ ଭିତରେ ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏଠିକି ଛୋଟ ଛୁଆମାନେ ବୁଲିବା ପାଇଁ ଆସି ଡରି ଆପଣଉଛନ୍ତି କାରଣ ଯଦି ପାର୍କ ରକ୍ଷଣାବେକ୍ଷଣ ନ କରାଯିବ ଖାଲି ପାର୍କ ସୃଷ୍ଟି କରିଦେଲେ କ'ଣ ହେବ ବର୍ତ୍ତମାନ ଏଠି ଲୋକଙ୍କ ସଂଖ୍ୟା କମିବା ସଙ୍ଗେ ସଙ୍ଗେ ଇଏ ପାର୍କରେ ବି ତାଲା ଝୁଲିଲାଣି ସେଥିଲାଗି ପଟ୍ଟାମୁଣ୍ଡି ପୌରପାଳିକାକୁ ନୁହେଁ ମୁଁ କଲେକ୍ଟର ମହାଶୟ କେନ୍ଦ୍ରାପଡ଼ା କଲେକ୍ଟର ମହାଶୟଙ୍କୁ ପ୍ରଶାସନକୁ ଅନୁରୋଧ କରୁଛି ଯଥାଶୀଘ୍ର ଇଏ ପାର୍କକୁ ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ ଦାବି କରୁଛୁ ଏଟାକୁ ପୁନରୁଦ୍ଧାର କରାଯାଉ ପଟ୍ଟାମୁଣ୍ଡି ପୌର ପରିଷଦ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆମେ ଦାବି କରୁଛୁ ଏଟାକୁ ପୁନରୁଦ୍ଧାର କରାଯାଉ ଏବଂ ଶିଶୁ ଉଦ୍ୟାନ ଭଳି ଏଟାକୁ ତିଆରି କରାଯାଇ ଫେର ଯେଉଁ ଯୋଜନାଟା ରହିଛି ସେ ଶିଶୁମାନଙ୍କ ପାଇଁ ଏଟାକୁ ମାନେ ଖୋଲାଯାଉ ଶିଶୁମାନେ ଆସି ତାଙ୍କର ମୌଳିକ ବାତାବରଣ ଏବଂ ତାଙ୍କର ମସ୍ତିଷ୍କ ଉନ୍ନତି ପାଇଁ ଯେଉଁ ଶିଶୁ ଉଦ୍ୟାନ କରାଯାଇଛି ତାହା ଯୋଜନାଟା ଠିକ୍ ବାଟରେ ଆସୁନୁ ପାର୍କ ବୁଲିବାକୁ ଛୁଆ କାନ୍ଦିଲା ଏବେ ପାର୍କ ବନ୍ଦ ଅଛି ପଳେଇଯିବୁ ଆଉ ଆଜି ତ ଆସୁନୁ ବନ୍ଦ ଅଛି ହଁ ଫେରି ଯିବୁ ଆଉ ବନ୍ଦ ଅଛି ଆଉ କ'ଣ କରିବୁ ସେହିପରି ଗଜପତି ଜିଲ୍ଲା ମୋହନାରେ ଥିବା କଳିଙ୍ଗ ଶିଶୁ ଉଦ୍ୟାନ ମଧ୍ୟ ସମାନ ଅବସ୍ଥା ପାଞ୍ଚ ବର୍ଷ ତଳେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ପାର୍କ ନିର୍ମାଣ କରାଯାଇଥିଲା ଏଥିରେ ପାଚେରୀ ମୁଖ୍ୟ ଫାଟକ ସହ ମଣ୍ଡପ ନିର୍ମାଣ ସରିଛି ହେଲେ ତାହା ଶିଶୁମାନଙ୍କ କାମରେ ଆସୁନି ପାର୍କ ମଧ୍ୟରେ ଗାଈଗୋରୁ ଚରୁଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି ପାର୍କ ଭିତରେ ଓ ପାଚେରୀ ଚାରିପାଖରେ ବଡ଼ ବଡ଼ ଗଛ ଉଠି ଉଦ୍ୟାନଟି ନଷ୍ଟ ହେବାକୁ ବସିଲାଣି ତୁରନ୍ତ ପାର୍କକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି ଲୋକ ସେଠି ଛେଳି ବାନ୍ଧୁଛନ୍ତି ଏବଂ ଏଠାରେ ଥିବା ଖଳ ପ୍ରକୃତିର ଲୋକ ମଦୁଆମାନଙ୍କର ସେଇଟା ବର୍ତ୍ତମାନ ଆଡ୍ଡାସ୍ଥଳୀ ପାଲଟି ଯାଇଛି ମଝିରେ ବନ୍ୟା ବାତ୍ୟା ପରେ ସେ କାନ୍ଥି ଭୁଷୁଡ଼ି ଥିଲା ସେଇଟା ଆଉଥରେ ରିପେୟାରିଂ କଲେ ସେ କାନ୍ଥିକି ବର୍ତ୍ତମାନ ରିପେୟାରିଂ କରିକି ବିଲ୍ ହେଉଛି ଆଉ ଫାଉଣ୍ଡେସନ୍ କରାହେଉଛି ବାଉଣ୍ଡ୍ରି କରାହେଉଛି ସେ କାମ ବାଉଣ୍ଡ୍ରି ହିଁ ରହିଯାଇଛି ନା ଆଜି ପର୍ଯ୍ୟନ୍ତ ଶିଶୁ ଉଦ୍ୟାନ ସମ୍ପୂର୍ଣ୍ଣ ହୋଇପାରୁନାହିଁ ମୋହନା ଅଞ୍ଚଳରେ ମଧ୍ୟ ବହୁତ ଅନୁଷ୍ଠାନ ଗଢ଼ି ଉଠିଛି ଯେଉଁମାନେ ପାଠ ପଢ଼ିବା ପାଇଁ ଗାଁ ଗହଳିରୁ ଆସୁଥାଉଛନ୍ତି ସେମାନଙ୍କର ବୁଲାବୁଲି କରିବା କି ମନୋରଞ୍ଜନ କରିବା ପାଇଁ ଶିଶୁ ଉଦ୍ୟାନଟି କରାଗଲା କିନ୍ତୁ ତାହା ଗାଈ ଗୁହାଳ ସଙ୍ଗେ ସମାନ ହୋଇକି ଅଛି ସେଇଟାକୁ ମୁଁ ଟିକେ ଅନୁଧ୍ୟାନ କରିବି ଆପଣ ଯେଉଁ ଜିନିଷଟା କହିଲେ ମୁଁ ବି ଦେଖି ଆସୁଛି ସେଠି ଗୋଟେ ପାର୍କ ଅଛି ଆଉ ଯାହା ଡାଟା ମୁଁ ନେଉଥିଲି ସେଇଟା ITTA ତରଫରୁ ହୋଇଥିଲା ବୋଲି ମୋତେ ସମସ୍ତେ କୁହନ୍ତି କିନ୍ତୁ ତା'ର କିଛି ରେକର୍ଡ଼ ପତ୍ର ଆମ ପାଖରେ ନାହିଁ ମୁଁ ITTA ସହିତ କଥା ହେବି ଆଉ ତାକୁ କେମିତି ଉନ୍ନତି କରାଯିବ ତା'ର ଫର୍ଦର ଡେଭଲପମେଣ୍ଟ ପାଇଁ ସାର୍ଙ୍କୁ କହିବି ରିକ୍ୱେଷ୍ଟ କରିବି ଚିଠି ଲେଖିବି କେମିତି ଶୀଘ୍ର ସେଇଟା ପଦକ୍ଷେପ ନେବେ ଶିଶୁ ତଥା ଲୋକଙ୍କ ଚିତ୍ତ ବିନୋଦନ ପାଇଁ ନିର୍ମାଣ ହୋଇଥିବା ପାର୍କ କେବେ କାର୍ଯ୍ୟକ୍ଷମ ହେଉଛି ଓ ଲୋକଙ୍କ କାମରେ ଆସୁଛି ତାହା ଦେଖିବାକୁ ବାକି ରହିଲା ପଟ୍ଟାମୁଣ୍ଡାଇରୁ ସରୋଜ ରଥ ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ News 7 ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାସବ୍ୟାକ୍ ତାହା ପୁଣି ସହଜ କିସ୍ତି ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ